ଦେଖନ୍ତୁ, ଏକଦମ ଅଭାବନୀୟ ପରିସ୍ଥିତି। ଏ 50 ବର୍ଷ ହେଇଗଲା ପଶ୍ଚିମ ଓଡ଼ିଶାରେ ସ୍ଥାୟୀ ବେଞ୍ଚକୁ ନେଇକରି ଆନ୍ଦୋଳନ। ଆମର ପୂର୍ବ ପିଢ଼ି ଆନ୍ଦୋଳନ କରୁଥିଲେ, ବର୍ତ୍ତମାନ ଆମର ପିଢ଼ି ଆନ୍ଦୋଳନ କରୁଛନ୍ତି, ଏବଂ ନୂଆ ପିଢ଼ି ମଧ୍ୟ ପ୍ରସ୍ତୁତ ହେଲେଣି ଆକୁ ଏଇ ଆନ୍ଦୋଳନକୁ ନେବା ପାଇଁ। 50 ବର୍ଷ ପରେ ଗୋଟିଏ ପରେ ଗୋଟିଏ ସରକାର କରିପାରିଲେ ନାହିଁ। କେନ୍ଦ୍ର ସରକାର ଏବଂ କେନ୍ଦ୍ର ଆଇନମନ୍ତ୍ରୀ ବାରମ୍ବାର ଏ ବାବଦରେ ସ୍ପଷ୍ଟ କଲେଣି ଲୋକସଭାରେ, ଯେ ଆମକୁ କମ୍ପୋଜିଟ୍ ପ୍ରପୋଜାଲ ପୂର୍ଣ୍ଣାଙ୍ଗ ପ୍ରସ୍ତାବ ଆସିନାହିଁ। ପୂର୍ଣ୍ଣାଙ୍ଗ ପ୍ରସ୍ତାବ ଆସିଲେ ଆମେ ତାକୁ ବିଚାର କରିବୁ ଏବଂ କାର୍ଯ୍ୟକାରୀ କରିବୁ। ରାଜ୍ୟ ସରକାର ପୂର୍ଣ୍ଣାଙ୍ଗ ପ୍ରସ୍ତାବ ଦେବା କଥା। ରାଜ୍ୟ ସରକାର ଏବଂ ରାଜ୍ୟ ସରକାରଙ୍କର ମୁଖ୍ୟମନ୍ତ୍ରୀ ମୁଖ୍ୟ ଭାବରେ ଓକିଲ ସମୂହକୁ ଭେଟିବା ପାଇଁ ଆପଏଣ୍ଟମେଣ୍ଟ ଦେଉନାହାନ୍ତି। ମୁଖ୍ୟ ବିଚାରପତିଙ୍କୁ ମଧ୍ୟ ଆଲୋଚନା କରିବା ପାଇଁ ଓକିଲ ସମୂହ ବାରମ୍ବାର ଉଦ୍ୟମ କରୁଛି, ବାରମ୍ବାର ଲିଖିତ ଭାବରେ ଆବେଦନ କରୁଛି, ମୁଖ୍ୟ ବିଚାରପତି ଭେଟୁନାହାନ୍ତି। ମୋତେ କହୁନାହାନ୍ତି, ଆଲୋଚନା ଗୋଟିଏ ରାସ୍ତା, ନହେଲେ ଆନ୍ଦୋଳନ ଦ୍ୱିତୀୟ ରାସ୍ତା। ଆଲୋଚନାର ରାସ୍ତା ହାଇକୋର୍ଟ ଏବଂ ଓଡ଼ିଶା ସରକାର ବନ୍ଦ କରିଛନ୍ତି, ଆନ୍ଦୋଳନର ରାସ୍ତା ସୁପ୍ରିମକୋର୍ଟ ରୋକ ଲଗାଇଛନ୍ତି, ତୃତୀୟ ରାସ୍ତା କ'ଣ? ତେଣୁ ତୃତୀୟ ରାସ୍ତା ଖୋଜୁ ଖୋଜୁ ମୋତେ ଲାଗୁଛି ଆନ୍ଦୋଳନ ହିଂସ୍ର ହୋଇଯାଇଛି। ତେଣୁ ଏବେ ଚିନ୍ତା କରିବାର ବିଷୟ ଅଛି ତାର ସମାଧାନ କେମିତି ହେବ। ବଳ ପ୍ରୟୋଗ କରିକରି କୌଣସି ଜନମତକୁ କେବେ ଦବେଇ ହୁଏ ନାହିଁ, ଏବଂ ଇଏ ପ୍ରସଙ୍ଗରେ ଯେମିତି ଲୋକେ ମାତିଲାଣି, ମୋତେ ଲାଗୁଛି ବର୍ତ୍ତମାନ ଭଲ ହୁଅନ୍ତା ଯଦି ସୁପ୍ରିମକୋର୍ଟ ମୁଖ୍ୟମନ୍ତ୍ରୀଙ୍କୁ ବି ନିର୍ଦ୍ଦେଶ ଦିଅନ୍ତା ଯେ ଆନ୍ଦୋଳନକାରୀମାନଙ୍କ ସାଙ୍ଗରେ କଥା ଲାଗ, ହାଇକୋର୍ଟକୁ ମଧ୍ୟ ନିର୍ଦ୍ଦେଶ ଦିଅନ୍ତା ଯେ ଓକିଲମାନଙ୍କ ସାଙ୍ଗରେ କଥା ଲାଗ, ଏବଂ ଆପୋଷ ଆଲୋଚନା ମାଧ୍ୟମରେ ସମାଧାନ କର। ସମାଧାନ କରିବା ପାଇଁ ମଧ୍ୟ କେନ୍ଦ୍ର ସରକାରଙ୍କର ଗୋଟିଏ ବଡ଼ ଅସ୍ତ୍ର ଅଛି, ଯେଉଁଟାକି ଆମେ ଯଶବନ୍ତ ସିଂ କମିଶନ ବୋଲି କହୁଛୁ। ଯଶବନ୍ତ ସିଂ କମିଶନକୁ କେନ୍ଦ୍ର ସରକାର ଗ୍ରହଣ କରିଛନ୍ତି ତାଙ୍କର ରିପୋର୍ଟ, ସେଥିରେ କେଉଁ କେଉଁ ଜାଗାରେ ହାଇକୋର୍ଟର ସ୍ଥାୟୀ ବେଞ୍ଚ ହେବ ତା'ର ମାପଦଣ୍ଡ ସବୁ ଏଥିରେ ଉଲ୍ଲେଖ ଅଛି। ତେଣୁ ମାପଦଣ୍ଡ ଉଲ୍ଲେଖ ଅଛି ଅର୍ଥ ଅଛି ଆପଣଙ୍କ ପାଖରେ ସ୍କିଲ୍ ଅଛି। ଓଡ଼ିଶା ସରକାର ହାଇକୋର୍ଟ ଏବଂ ଓକିଲ ସମୂହ ସ୍କିଲ୍ ଧରିକରି ବାହାରି ଯାଆନ୍ତେ, ଦେଖିଦିଅନ୍ତି ଯେ ସ୍କିଲ୍ରେ ପ୍ରକୃତରେ ହାଇକୋର୍ଟର ବେଞ୍ଚ ହେବା ପାଇଁ ଏଇଟା ସ୍କିଲ୍ରେ ଆସୁଛି କି ନାହିଁ, ଯଦି ଆସୁଛି କେଉଁଠି ଆସୁଛି କରିଦିଅନ୍ତେ। ତେଣୁ ସ୍କିଲ୍ ଥିବା ସତ୍ତ୍ୱେ ମୌନ ରହିବାଟା, ଏବଂ ଆଇନ ମନ୍ତ୍ରୀଙ୍କର ଯେଉଁ ଚିଠି ତାର ମୁଖ୍ୟମନ୍ତ୍ରୀ ଏବଂ ମୁଖ୍ୟ ବିଚାରପତି ଉତ୍ତର ନ ଦେବାଟା, ମୋତେ ଲାଗୁଛି ଏଇଟା ଗଣତନ୍ତ୍ର ପାଇଁ ମଧ୍ୟ ଶୁଭଙ୍କର ନୁହଁ। ଏକ ଦ୍ୱିତୀୟ ବିଷୟ ହେଲା, ଆମର ଆଇନ ଶାସ୍ତ୍ର କହୁଛି ଯେ 100 ଦୋଷୀ ପଛେ ଖସି ଯାଆନ୍ତୁ, ନିର୍ଦ୍ଦୋଷ କେବେ ଦଣ୍ଡିତ ହେବା କଥା ନୁହଁ, ସେଇଟା ଆମର ଦଣ୍ଡବିଧି ଆଇନର ଏଇଟା ମୂଳ ମନ୍ତ୍ର। ଏଇଟା ତୁମେ ସାମୂହିକ ଭାବରେ ସବୁ ଓକିଲଙ୍କର ଇଏ ଲାଇସେନ୍ସଟାକୁ ସସ୍ପେଣ୍ଡ କରିଦେବ, 29 ଜଣ ଓକିଲଙ୍କର 1.5 ବର୍ଷ ପାଇଁ କଲ, ବାକି ସମସ୍ତଙ୍କୁ ଓକିଲଙ୍କର ବିନା ଶୁଣାଣି କରିକିରି ରଦ୍ଦ କରିଦେଲ। ମୁଁ ବି ତ ଭାଇ ଗୋଟେ ଆଡ଼ଭୋକେଟ୍, ମୁଁ ବି ସମ୍ବଲପୁର ବାର ଆସୋସିଏସନ୍ର ଜଣେ ସଦସ୍ୟ, ମୁଁ ତ ଘଟଣା ଦିନ ପାର୍ଲାମେଣ୍ଟରେ ଥିଲି, ପାର୍ଲାମେଣ୍ଟର ରେକର୍ଡ଼ ପ୍ରମାଣିତ କରିବି ଯେ ମୁଁ ପାର୍ଲାମେଣ୍ଟରେ ଥିଲି, ତୁମେ ମୋତେ ବି ସସ୍ପେଣ୍ଡ କରିଦେଲ। ଏହାର ଅର୍ଥ ହେଉଛି ଯେ ଯଦି ଓକିଲମାନଙ୍କର ସର୍ବଶ୍ରେଷ୍ଠ ଫୋରମ୍ ବାର୍ କାଉନସିଲ୍ ଅଫ୍ ଇଣ୍ଡିଆ ଆଇନର ଧାରା ଜାଣିନାହିଁ ଏବଂ କେମିତି ନ୍ୟାୟ କରାଯାଏ ଯଦି ତାଙ୍କୁ ଜଣାନାହିଁ, ମୋତେ ଲାଗୁଛି ବହୁତ ଚିନ୍ତାର ବିଷୟ। ଆଗାମୀ ଦିନରେ ଭାରତରେ ଆଇନର ବ୍ୟବସ୍ଥାକୁ ଆଗକୁ ନେବା ପାଇଁ, ତା ବାହାରେ ଆମର ଆଇନ ପୁଣି କହୁଛି ଯେ କାହାକୁ ନ ଶୁଣିକରି ତୁମେ ଦଣ୍ଡିତ କରିପାରିବ ନାହିଁ। ତୁମେ ଏଥିରେ ତ ଆମେ କସାପକୁ ମଧ୍ୟ ଶୁଣିଲୁ ଯେ ଭାରତ ଉପରେ ଆକ୍ରମଣ କରିଥିଲା, ତାକୁ ମଧ୍ୟ ଶୁଣିଲୁ, ଲମ୍ବା ସମୟ ପର୍ଯ୍ୟନ୍ତ ଶୁଣିଲୁ, ତା ପାଇଁ ଓକିଲ ମଧ୍ୟ ବ୍ୟବସ୍ଥା କଲୁ, ତାକୁ ଖାଇବାର ମଧ୍ୟ ବ୍ୟବସ୍ଥା କଲୁ। ଏବଂ ଆପଣଙ୍କର ମନେ ଥିବ ଶେଷ ଯେଉଁ ସୁପ୍ରିମକୋର୍ଟରେ ସେ ଏପିଲ୍ କଲା, ସୁପ୍ରିମକୋର୍ଟ 12:00 ନା ଗୋଟେ ବେଳେ ରାତିରେ ମଧ୍ୟରାତ୍ରିରେ ଆସିକରି ତାର ଶେଷ ଶୁଣାଣି କଲେ ଫାଶୀ ଦେବା ପୂର୍ବ ଦିନ। ତେଣୁ ଯଦି କସାବର କଥାକୁ ଭଳିଆ ଲୋକଙ୍କର କଥାକୁ ଆମେ ଶୁଣୁଛୁ ଏବଂ ତାକୁ ସୁଯୋଗ ଦେଉଛୁ ନିଜକୁ ପ୍ରତିରକ୍ଷା କରିବା ପାଇଁ, ଓକିଲମାନେ ଯେଉଁମାନେ ସମାଜକୁ ନ୍ୟାୟ ଦେଉଛନ୍ତି ତାକୁ ବିନା ପଚାରିକରି ଫାଶୀ ଖୁଣ୍ଟରେ ଚଢ଼େଇଦେଲ, ମୋତେ ଲାଗୁଛି ଏଇଟା ଅସାମ୍ବିଧାନିକ ଏବଂ ବେଆଇନ କାର୍ଯ୍ୟ ଏଇଟା।